କଟକରେ ଅପମିଶ୍ରିତ କାରଖାନାର ତାଲିକା ଲମ୍ବିବାରେ ଲାଗିଛି। ନକଲି ଘିଅ, ତେଲ, ମସଲା ଗୁଣ୍ଡ, ପନିର ଆଦି ପରେ ଆଜି ସାମ୍ନାକୁ ଆସିଛି ଅପମିଶ୍ରିତ ପାଉଁରୁଟି। ଶିଖରପୁରରେ ଦୁଇଟି ପାଉଁରୁଟି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ପରେ ଜବତ ହୋଇଛି ବିପୁଳ ପରିମାଣର ଅପମିଶ୍ରିତ ସାମଗ୍ରୀ। ସିଲ୍ ହୋଇଛି ଫ୍ୟାକ୍ଟ୍ରି। ଦୀର୍ଘ ବର୍ଷ ଧରି ଚାଲୁଥିବା ଫ୍ୟାକ୍ଟ୍ରିରେ ନଥିଲା ଟ୍ରେଡ୍ ଲାଇସେନ୍ସ କି ଫୁଡ୍ ସେଫ୍ଟି ପରମିଟ୍, ଏଣିକି ବେଆଇନ ଫ୍ୟାକ୍ଟ୍ରି ଉପରେ ଜୋରଦାର ରେଡ୍ କରାଯିବ ବୋଲି ସିଏମ୍ସି କହିଛି। ନା ଥିଲା ଟ୍ରେଡ୍ ଲାଇସେନ୍ସ, ନା ଫୁଡ୍ ସେଫ୍ଟି। ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଥିଲା ଖାଦ୍ୟ ସାମଗ୍ରୀ। କଟକ ଶିଖରପୁର ଅଞ୍ଚଳରେ ଚାଲିଥିବା ଦୁଇଟି ପାଉରୁଟି ଫ୍ୟାକ୍ଟ୍ରିରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରେଡ୍ ବେଳେ ସାମ୍ନାକୁ ଆସିଛି ଏମିତି ଦୃଶ୍ୟ। କେବଳ ସେତିକି ନୁହେଁ, ଦୁଇଟି ଫ୍ୟାକ୍ଟ୍ରିରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଥିବା ବେଳେ ଫ୍ୟାକ୍ଟ୍ରିରେ କମ୍ପାନୀର ନାଁ ତ ଦୂରର କଥା, ମ୍ୟାନୁଫ୍ୟାକ୍ଚରିଂ କିମ୍ବା ଏକ୍ସପାରି ଡେଟ୍ ଉଲ୍ଲେଖ ନାହିଁ। ଏହାସହ ଗୋଟିଏ ଫ୍ୟାକ୍ଟ୍ରିର ଭାଟିରୁ ପେଟିଏ ପଚା ଅଣ୍ଡା ମଧ୍ୟ ଜବତ ହୋଇଥିଲା। ଏନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଦୁଇଟି ଯାକ ଫ୍ୟାକ୍ଟ୍ରିର ମାଲିକ। କ'ଣ ପାଇଁ ରେଡ୍ ହେଲା ତ ମୁଁ ଜାଣିନି, ମୁଁ ମାଲ କୌଣସି ଜାଗାକୁ ଦେଇନଥିଲି। ଲାଇସେନ୍ସ ସବୁ ମୋର ନୂଆ ଲାଇସେନ୍ସ, ନୂଆ GST ସବୁ ମୁଁ ଏବେ ନୂଆ ସବୁ ତିଆରି କରିଛି। କାଲି ସବୁ ଆପ୍ଲାଏ ହେଇଛି 22/9/2021। ସାର୍ ସାର୍ କେମିକାଲ ଦୋକାନ ସିଏ ଯାହା ଦେଇଥିଲେ ତାହା ହିଁ ତ ମୁଁ ଆଣିକି କାମ କରିଥିଲି। ଗୋଟେ 3 ଦିନ ଖଣ୍ଡେ କାମ ହୋଇଥିଲା। ଘରର ଯେଉଁ ପଟା ଜେରକ୍ସ ଆଉ ଆମର ଯେଉଁ ଟ୍ୟାକ୍ସ ବନ୍ଧା ହେଉଛି ଏଇଟା ସେ ନଥିଲେ, ତାଙ୍କ ଦେହ ଖରାପ ଥିଲା, ପଳେଇଥିଲେ, ମେଡିକାଲରେ ଥିଲେ। ନାଇଁ କମ୍ ବେଶୀ କିଛି ନାହିଁ, ଯାହାଟା ଆମର ଆଗରୁ ହେଉଛି ସବୁ ସମାନ ପଡ଼ୁଛି। ପାଟିକୁ ସୁଆଦିଆ ଓ ଆଖିକୁ ସୁନ୍ଦର ଦେଖାଯାଉଥିଲା, ହେଲେ ବେନାମୀ କମ୍ପାନୀର ପାଉରୁଟି ବାବଦରେ କିଛି ଦିନ ହେବ ଅଭିଯୋଗ କରିଆସୁଥିଲେ ସହରବାସୀ। ଅଭିଯୋଗ ଅନୁଯାୟୀ ବେନାମୀ ପାଉରୁଟି ଫ୍ୟାକ୍ଟ୍ରି ଶିଖରପୁର ଅଞ୍ଚଳରେ ଚଢ଼ାଉ କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ରେଡ୍ ସମୟରେ ସାମ୍ନାକୁ ଆସିଛି ଅପମିଶ୍ରିତ ଓ ଅତି ନିମ୍ନମାନର ସାମଗ୍ରୀ। ଏସବୁ ଖାଦ୍ୟ ପଦାର୍ଥରେ ମିଶୁଥିବାରୁ ଦୁଇଟି ଯାକ କମ୍ପାନୀକୁ ସିଲ୍ କରିଛି ସିଏମ୍ସି। ଏଣିକି ସହରରେ ଚାଲିଥିବା ବେଆଇନ ପାଉରୁଟି ଫ୍ୟାକ୍ଟ୍ରିକୁ ଜୋରଦାର ରେଡ୍ କରାଯିବ ବୋଲି ସିଏମ୍ସି କହିଛି। ଯେଉଁ ଚଢ଼ଉଟା କଲୁ ଏ ବେକରିରେ, ମାନେ ଯେଉଁ ନନ୍ଭେଜ୍ରେ ସେମାନେ ଅଣ୍ଡାଟାକୁ ୟୁଜ୍ କରୁଛନ୍ତି, ସେଟା ବହୁତ ଖରାପ ଅଣ୍ଡା ୟୁଜ୍ କରୁଛନ୍ତି ବୋଲି ଥିଲା। ଆଉ ଆମେ ଷ୍ଟକ୍ରେ ଯାହା ଦେଖିଲୁ ବି ସବୁ ପୁରୁଣା ପଚା ସଢ଼ା ଅଣ୍ଡାକୁ ସେମାନେ ଫ୍ଲେଭର୍ ଦେଇକି ଏଟାକୁ ମାର୍କେଟ୍କୁ ବେକରି ଆଇଟମ୍ସ କରିକି ଛାଡ଼ି ଦେଉଛନ୍ତି। ଦେଖନ୍ତୁ, ଅପମିଶ୍ରଣ ତ ବର୍ତ୍ତମାନ ଯିବ ଲାବୋରେଟରୀକୁ, ଯିବ, ଆସିଲା ପରେ ଜଣାପଡ଼ିବ। ବର୍ତ୍ତମାନ ମିସ୍ବ୍ରାଣ୍ଡିଂ ଯେଉଁଟା ଅଛି, ଯେଉଁଟାକି ତା'ର ଲାଇସେନ୍ସ ନାହିଁ, ସେଇଟା ଗୋଟେ ଇରେଗୁଲାରିଟିଜ୍। ଯେହେତୁ ଆମର ଏନ୍ଫୋର୍ସମେଣ୍ଟ ଟିମ୍ଟା ବହୁତ ଲିମିଟେଡ୍, ତେଣୁ ଆମେ ସେଟାକୁ ଟିକେ ଡିଲେ ହେଉଛି। ଧର ଆଜି କଲା ମାନେ ସେଟା ବିଭିନ୍ନ ଟିମ୍ ଥିଲେ ବିଭିନ୍ନ ଜାଗାରେ ହେଇପାରନ୍ତା, ତେଣୁ ଆମେ ଆଗାମୀ ଦିନରେ ଏ ଚଢ଼ଉଟା ଆହୁରି ମଧ୍ୟ ଜୋରଦାର ଆମେ କରିବୁ। କଟକରୁ ନବେଶ ମହାନ୍ତି, News18 ଓଡ଼ିଆ।